ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ରମ୍ଭେଇ ପଞ୍ଚାୟତ ପୁରୁକୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥା। ଶ୍ରେଣୀଗୃହ ନିର୍ମାଣ ଦାବିରେ ରାସ୍ତାରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ଶ୍ରେଣୀଗୃହ ଅଭାବ ଯୋଗୁଁ ପାଠପଢ଼ାରେ ବ୍ୟାଘାତ ହେଉଛି। ପ୍ରତିବାଦରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ 149 ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ସ୍କୁଲରେ ରହିଛି ମାତ୍ର 2ଟି କୋଠରୀ। ଫଳରେ ପାଠପଢ଼ାରେ ଘୋର ବ୍ୟାଘାତ ସୃଷ୍ଟି ହେଉଛି। ବହୁବାର ଅଭିଯୋଗ ସତ୍ତ୍ୱେ ଶିକ୍ଷା ବିଭାଗ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ପ୍ରତିବାଦରେ ସ୍କୁଲ ବନ୍ଦ କରିବା ସହ ରାସ୍ତାରୋକ କରିଛନ୍ତି ଛାତ୍ରଛାତ୍ରୀ ଅଭିଭାବକ। ଗତ 2023 ନଭେମ୍ବରରେ ଗ୍ରାମବାସୀମାନେ ଆନ୍ଦୋଳନ କରିବା ପରେ 2ଟି ନୂତନ ଶ୍ରେଣୀଗୃହ ନିର୍ମାଣ ଆରମ୍ଭ ହୋଇଥିଲା। ହେଲେ ଏଯାଏଁ ଅସମ୍ପୂର୍ଣ୍ଣ ରହିଥିବାରୁ ଉତ୍ତେଜନା ପ୍ରକାଶ ପାଇଛି। ଛୁଆ ଅଛନ୍ତି 170 ଜଣ। ଆମ ଛୁଆ ପାଠ ପଢ଼ିବାରେ ଅସୁବିଧା ହେଉଛି। 2ଟା କ୍ଲାସରୁମ୍ ଅଛି। ଗଛ ମୂଳେ ବି ଶୀତ ଦିନେ ବସିକିନା ବି ପାଠର ଖରାରେ ବସିକିନା ବି ପାଠ ପଢ଼ୁଛନ୍ତି। ବର୍ଷା ହେଲେ ସେଇ ବାରଣ୍ଡାରେ ପାଠ ପଢ଼ୁଛନ୍ତି, ପାଠ ବି ବନ୍ଦ ହେଇଯାଉଛି। ଆଉ ଗୋଟେ ଯଦି ବାରଣ୍ଡାରେ 3ଟା କ୍ଲାସ୍ ଚାଲିବ, ନିହାତି ଡିଷ୍ଟର୍ବ ହେବ। ଏମିତି ଆମ ସ୍କୁଲ ଘର ହେବ, ଆମେ ସେଇଆ ଚାହୁଁଛୁ। ଆମ ବିଦ୍ୟାଳୟରେ 7ଟି ଶ୍ରେଣୀ କୋଠରୀ, 149 ଜଣ, ଏଇ 49 ଜଣ ପିଲା ପାଠ ପଢ଼ୁଛନ୍ତି। ପ୍ରଥମରୁ ସପ୍ତମ ଶ୍ରେଣୀ 7ଟା ଶ୍ରେଣୀ କୋଠରୀ ପାଇଁ ମାତ୍ର 2ଟି କୋଠରୀ ଅଛି। ପିଲାମାନେ ବସିବା ପାଇଁ ବହୁତ ଅସୁବିଧା, ଏପରିକି ବସିପାରୁନାହାନ୍ତି। ଶ୍ରେଣୀ କୋଠରୀରେ ଯଦି 2ଟା କ୍ଲାସ୍ ଚାଲିଲା, ବାହାରେ ଅନ୍ୟ ପିଲାମାନେ କେବଳ ବସୁଛନ୍ତି। ପାଠ ପଢ଼େଇବାରେ ବହୁତ ବ୍ୟାଘାତ ଘଟୁଛି। ଦୀର୍ଘ 1 ବର୍ଷ ବିତି ଯାଇଥିଲେ ସୁଦ୍ଧା ଷ୍ଟାର୍ଟ ହେଇଯାଇଛି 2ଟି ଶ୍ରେଣୀ କୋଠରୀ, କିନ୍ତୁ ସେଗୁଡ଼ାକ ସମ୍ପୂର୍ଣ୍ଣ ହୋଇପାରି ନାହିଁ। ବର୍ତ୍ତମାନ କ'ଣ ବର୍ତ୍ତମାନ ସମସ୍ୟା ହେଇଛି? ଆମ ସ୍କୁଲର ଷ୍ଟ୍ରେଙ୍ଗଥ ଯେତିକି ଅଛି 150, ମୁଁ ଯାହା ପ୍ରଧାନ ଶିକ୍ଷକଙ୍କ ନିକଟରୁ ବୁଝିଥିଲି, ମାତ୍ର 2ଟି ଶ୍ରେଣୀ କୋଠରୀ ଅଛି ଆଉ 8 ଜଣ ଶିକ୍ଷକ ଅଛନ୍ତି। ତ 2ଟି ଶ୍ରେଣୀ କୋଠରୀରେ 150 ପିଲା ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଇବା, ଏଇଟା ମାନେ ସମ୍ଭବପର ବି ନୁହଁ।